ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ସ୍ୱପ୍ନ ବିଷୟ ଗୁଡ଼ିକରେ କହିବି। ଆମେ କେଉଁ ସ୍ୱପ୍ନ ଦେଖିଲେ କ'ଣ ମିଳିଥାଏ, ଆଜି ସେ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। Please support my channel. ସ୍ୱପ୍ନ ରହସ୍ୟ, ଶୁଭ ଫଳ ଦେଉଥିବା ସ୍ୱପ୍ନ। 1, ଯେଉଁ ବ୍ୟକ୍ତି ସ୍ୱପ୍ନରେ ରାଜା, ହାତୀ, ଘୋଡ଼ା, ସ୍ୱର୍ଣ୍ଣ, ବଳଦ ବା ଗାଈ ଦେଖେ, ତାହାର କୁଟୁମ୍ବ ବୃଦ୍ଧି ହୋଇଥାଏ। 2, ସ୍ୱପ୍ନରେ ରାଜମହଲ, ପର୍ବତ ଶିଖର, ବୃକ୍ଷର ଅଗ୍ରଭାଗ ତଥା ବନସ୍ପତି ଗୁଡ଼ିକୁ ଦେଖିବା, ଶରୀରରେ ବିଷ୍ଠା ବୋଳାବୋଳି ହେବା, କାନ୍ଦିବା, ନିଜକୁ ମୃତ ଦେଖିବା, ଅଗମ୍ୟ ସ୍ତ୍ରୀ ସମ୍ଭୋଗ କରିବା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। 3, ସ୍ୱପ୍ନରେ ଦୁଗ୍ଧ ବୃକ୍ଷ, ଫଳ ବୃକ୍ଷ ଉପରେ ଏକାକୀ ଚଢ଼ି ସେହି ସମୟରେ ଜାଗି ଉଠିଲେ ତତ୍କାଳ ଧନଲାଭ ହୋଇଥାଏ। 4, ସ୍ୱପ୍ନରେ ଯେଉଁ ପୁରୁଷକୁ ଶ୍ୱେତ ସର୍ପ ଡାହାଣ ହାତକୁ ଦଂଶନ କରେ, ସେ 10 ଦିନ ଭିତରେ 1000 ସ୍ୱର୍ଣ୍ଣ ମୁଦ୍ରା ବା ବିପୁଳ ଧନଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ସର୍ପ ବା ବିଛା ପାଣି ଭିତରେ କାମୁଡ଼େ, ତାର ବିଜୟ ଓ ଧନ ପ୍ରାପ୍ତି ତଥା ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। 6, ସ୍ୱପ୍ନରେ ଯିଏ ରାଜମହଲ ଓ ପର୍ବତ ଉପରେ ଚଢ଼ି ସମୁଦ୍ରକୁ ପାରି ହୋଇଯାଇଥାଏ, ସେ ଦାସ କୂଳରେ ଜନ୍ମ ହେଲେ ବି ରାଜା ହୋଇଥାଏ, ଏହା ନିଶ୍ଚିନ୍ତ। 7, ଯେଉଁ ବ୍ୟକ୍ତି ସ୍ୱପ୍ନରେ ପୁଷ୍କରିଣୀ ମଧ୍ୟରେ ପଦ୍ମର ଅଖଣ୍ଡ ପତ୍ର ଉପରେ ଘୃତ ଓ ପାୟସ ଭୋଜନ କରେ, ସେ ଭବିଷ୍ୟତରେ ରାଜ୍ୟ ବା ଉଚ୍ଚ ପଦ ଲାଭ କରେ। 8, ସ୍ୱପ୍ନରେ ଯିଏ ବଗୁଲି ବା କୁକ୍କୁଟ ଦେଖି ଉଠି ପଡ଼େ, ସେ କୁକିଳ ଓ ପ୍ରିୟ ବାଦିନୀ ପତ୍ନୀ ଲାଭ କରେ। 9, ସ୍ୱପ୍ନରେ ଯିଏ ଝିଞ୍ଜିରରେ ବନ୍ଧା ହୋଇଥିବା ଦେଖେ ବା ନିଜ ଦୁଇ ହାତ ବନ୍ଧା ହୋଇଥିବା ଦେଖେ, ତାକୁ ପୁତ୍ର ବା ଧନ ପ୍ରାପ୍ତି ହୁଏ। 10, ସ୍ୱପ୍ନରେ ଯିଏ ନିଜର ଆସନ, ଗଦି ବା ବିଛଣା, ଗାଡ଼ି, ଶରୀର ଓ ଘର ଜଳୁଥିବା ଦେଖେ, ତାକୁ ଚାରିଆଡ଼ୁ ଲକ୍ଷ୍ମୀ ମିଳନ୍ତି। 11, ସ୍ୱପ୍ନରେ ଯେଉଁ ବ୍ୟକ୍ତି ସୂର୍ଯ୍ୟ ବା ଚନ୍ଦ୍ରମଣ୍ଡଳ ଦେଖେ, ସେ ରୋଗମୁକ୍ତ ହୋଇଯାଏ ଏବଂ ନିରୋଗ ବ୍ୟକ୍ତି ଧନ ଲାଭ କରେ। 12, ସ୍ୱପ୍ନରେ ଯେଉଁ ବ୍ୟକ୍ତି ରକ୍ତ ବା ମଦିରା ପାନ କରେ, ସେ ବ୍ରାହ୍ମଣ ହୋଇଥିଲେ ବିଦ୍ୟା ଓ ଅନ୍ୟ ବର୍ଣ୍ଣର ହୋଇଥିଲେ ଧନ ଲାଭ କରେ। 13, ସ୍ୱପ୍ନରେ ଯେଉଁ ବ୍ୟକ୍ତି ଶ୍ୱେତ ବସ୍ତ୍ର ଧାରଣ କରିଥିବା ଏବଂ ଶ୍ୱେତ ଚନ୍ଦନ ଆଦି ଲେପ ଲଗାଇଥିବା ନାରୀ ସ୍ନାନ କରୁଥିବା ଦେଖେ, ସେ ଧନ ଲାଭ କରେ। 14, ସ୍ୱପ୍ନରେ ଯେଉଁ ବ୍ୟକ୍ତି ଖଡ଼ଉ ଓ ଜୋତା ଦେଖେ ବା ଛତ୍ର ବା ସୁନ୍ଦର ଧାରୁଆ ଖଡ଼ଗ ଦେଖି ଜାଗି ଉଠେ, ସେ ଉତ୍ତମ ଅନ୍ନ ଲାଭ କରେ। 15, ସ୍ୱପ୍ନରେ ଯେଉଁ ବ୍ୟକ୍ତି ଗାଈ ଓ ବଳଦ ଜ୍ୟୋତିରଥରେ ଏକାକୀ ବସିବା ଦେଖେ ଏବଂ ବସିବା ପରେ ଜାଗି ଉଠେ, ସେ ଶୀଘ୍ର ଉତ୍ତମ ଧନ ଲାଭ କରେ। 16, ସ୍ୱପ୍ନରେ ଯେଉଁ ବ୍ୟକ୍ତି ଦହି ପାଏ, ତାକୁ ଧନ ମିଳେ। ସ୍ୱପ୍ନରେ ଘିଅ ପାଇବା ଲୋକକୁ ନିଶ୍ଚିନ୍ତ ଭାବରେ ଯଶ ମିଳିଥାଏ, ମାତ୍ର ସ୍ୱପ୍ନରେ ଘିଅ ଖାଇବା ଲୋକକୁ ଧନ ଓ ଦହି ଖାଇବା ଲୋକକୁ ଯଶ ମିଳିଥାଏ। 17, ସ୍ୱପ୍ନରେ ଯେଉଁ ବ୍ୟକ୍ତି ନିଜକୁ ନଗର ବା ଘରେ ଅଗ୍ନି ଦ୍ୱାରା ଘେରା ହୋଇଥିବା ଦେଖେ, ସେ ରାଜା ବା ମଣ୍ଡଳାଧୀଶ୍ୱର ହୁଏ। ବନ୍ଧୁଗଣ, ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବା ସହିତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତା ସହିତ ଆର୍ କେ ସିଂ କ୍ରିଏସନକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ। Please support my channel.